ଜୟ ଜଗନ୍ନାଥ। ପିଲାମାନେ ଆମର ପରୀକ୍ଷା ଦର୍ପଣର ପ୍ରାୟ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରାଯାଇଛି। ବର୍ତ୍ତମାନ ତମ ପାଇଁ ଶେଷାସ୍ତ୍ର ଏଇଟା। ଏଇ ପ୍ରତ୍ୟେକ ବିଷୟରେ ମୁଁ ପ୍ରତ୍ୟେକ ବିଷୟର ସମ୍ପୂର୍ଣ୍ଣ ଆଲୋଚନା କରିବି। 10 ମିନିଟ୍ ଲେଖା ଦେଖିଦବ, ବହୁତ କାମରେ ଏବଂ ସବୁ ତ ପରୀକ୍ଷାରେ ପଡିବ। ମୋ କଥା ମାନିକି ଯିବ, ନିଶ୍ଚିତ ତମେ ପାଇବ। ସେମିତି କଣ ଯୋଉ ସେଟ୍ ରେ କୋଉଥିରୁ ଗୋଟେ ପଡୁଥିଲା, ଦିଟା ପଡୁଥିଲା, ବାଜୁ ନଥିଲା, ଏମିତି 10ଟା ସେଟ୍ ଗଡ଼େଇଲେ 20ଟା କ୍ୱେଶ୍ଚିନ୍ କୋଉଥିରୁ ଗୋଟେ ଦିଟା ଲେଖା କୋଉ ବିଷୟରୁ ଆସିଥିଲା। ଏ ସମ୍ପୂର୍ଣ୍ଣ ବିଷୟ ବିଷୟରେ ଆଲୋଚନା କରାଯିବ ହେଲା। ନିଶ୍ଚିତ ସବୁତକ ପାଇବ ପରୀକ୍ଷାରେ। ଘରେ ଚିନ୍ତା କରିବ ସାର୍ କହୁଥିଲେ କେତେ ଦୂର କାର୍ଯ୍ୟକାରୀ ହେଲା। ହେଲା, ଦେଖ ମୁଁ ପ୍ରତ୍ୟେକ ବିଷୟ ଗୁଡ଼ିକ ଛାଡ଼ି ଛାଡ଼ି ଦେବି ଶୀଘ୍ର, 5-7 ଦିନ ଭିତରେ ସବୁ ବିଷୟ ତକ ତମେ ସବୁତକ ଟିକେ ଦେଖିଦବ ହେଲା। ତାହେଲେ ପ୍ରଥମେ ଆଜି ପଢେଇବା ଭୀମଙ୍କ ସିଂହନାଦ ରଡ଼ି ତ ଅବଜେକ୍ଟିଭ କ୍ୱେଶ୍ଚିନ୍ ଟା। ଯେତେ କ୍ୱେଶ୍ଚିନ୍ ୟା ଭିତରେ ଅବଜେକ୍ଟିଭ ହେଇପାରିବ ସବୁଗୁଡ଼ିକ ଆମେ ଆଲୋଚନା କରିବା ଏଥିରେ। ଦେଖ, ପୂର୍ବ ବର୍ଷ ଏ ଚାପ୍ଟର ଯାହା ଯାହା ପଡିଥିଲା ହେଲା, ଯୋଉ ଯୋଉ କ୍ୱେଶ୍ଚିନ୍ ଟା ପଡିଥିଲା, 1 ନମ୍ବର ପଡିଥିଲା 2025 ଆନୁଆଲରେ ପଡିଥିଲା, ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କଣ ହେବ ବୋଲି ଲକ୍ଷ୍ମୀ କହିଥିଲେ। କଣ କହିଥିଲେ? ଅଜରାମର ହେଇଯିବ ହେଲା। ଭୀମ କାହାକୁ ସିଂହନାଦ ମାଗିଥିଲେ? ଭୀମ କାହାକୁ ସିଂହନାଦ ମାଗିଥିଲେ? ବିଶ୍ୱନାଥଙ୍କୁ ମାଗିଥିଲେ, ଶିବଙ୍କୁ। ବିଶ୍ୱନାଥ ହେଲେ ଶିବ। 3, ଶତ୍ରୁ କେଉଁଠାରେ ବଳପୂର୍ବ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କରିଥିଲେ ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି। କୋଉଠି ପଡ଼ିଲେ? ବ୍ୟାସ ସରୋବରରେ ବସିଲେ ସେ ଧ୍ୱଂସ ହେଇଯିବ ହେଲା। ଏଇ 3ଟା କ୍ୱେଶ୍ଚିନ୍ ପୂର୍ବ ବର୍ଷ ପଡିଥିଲା, କାରଣ ଏଇଟା ଏବେ ଆଡ ହେଇଛି ବିଷୟଟା ତ ହେଲା। ତାପରେ ଦେଖିବା 1 ନମ୍ବର। 1 ନମ୍ବର ଦେଖ, ସାରଳା ଦାସ କେଉଁ ଶତାବ୍ଦୀର ମହାଭାରତ ରଚନା କରିଥିଲେ? 5ମ ଶତାବ୍ଦୀରେ। ତାପରେ 2 ନମ୍ବର, କପିଳେନ୍ଦ୍ର ଦେବ କେଉଁ ବଂଶର ରାଜା ଥିଲେ? ସୂର୍ଯ୍ୟ ବଂଶ ରାଜା ଥିଲେ, ଅପସନ ସି ହେଲା। 3 ନମ୍ବର, ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? 5ମ ଶତାବ୍ଦୀର କବି ଥିଲେ। ଖାଲି ଜଷ୍ଟ ମୁଁ କହି ଦଉଛି, ଖାଲି ରିକଲ କରିଦବ, ତମର ରିଭାଇଜ ହେଇଯିବ ହେଲା। ଏଟା ବୁଝିବାର କିଛି ନାହିଁ। ସାରଳା ଦାସ ଗ୍ରାମ ନାମ କଣ ଥିଲା? ଝଙ୍କଡ। ଭୀମଙ୍କ ସିଂହନାଦ କବିତାର କବି କିଏ? ସେ ସାରଳା ଦାସ। ମୁଁ ଖାଲି କହିଦେଇ ଯାଉଛି, ଅଳ୍ପ ସମୟ, ତମ ସମୟ ନଷ୍ଟ ହବନି, ତମ ରିକଲ ହେଇଯିବ ବାରମ୍ବାର ହେଲା। ତମ ଭଲ ପାଇଁ ଦେଇଛି ସବୁ ହେଲା। ତାପରେ 6 ନମ୍ବର, ବ୍ୟାସଦେବ ବ୍ୟାସରୋବର ମଧ୍ୟରେ କେଉଁ ଗ୍ରନ୍ଥ ରଚନା କରିଥିଲେ ପିଲେ? କରିଥିଲେ ମହାଭାରତ ଆଉ ଅଷ୍ଟାଦଶ ପୁରାଣ ରଚନା କରିଥିଲେ ହେଲା। 7 ନମ୍ବର, ମାନଗୋବିନ୍ଦ ନାମରେ କିଏ ପରିଚିତ? ମାନଗୋବିନ୍ଦ ହେଲେ ଦୁର୍ଯ୍ୟୋଧନ। ବାରମ୍ବାର ପିଲେ କହିଛି ମାନଗୋବିନ୍ଦ ଲାଗିକି ରହିଛି ଦୁର୍ଯ୍ୟୋଧନ। ମାନଗୋବିନ୍ଦ ଛାଡିକି ରହିଲେ ହଉଛନ୍ତି ଶ୍ରୀକୃଷ୍ଣ। ମନେ ରଖିଥା, ମାନ ଛାଡିକିରି ଯଦି ଗୋବିନ୍ଦ ଲେଖା ହବ, ସେ ହେଲେ କିଏ? ସେ ଶ୍ରୀକୃଷ୍ଣ। କିନ୍ତୁ ମାନଗୋବିନ୍ଦ ଲାଗି ରହିଲେ ହଉଛନ୍ତି ଦୁର୍ଯ୍ୟୋଧନ। ମନେ କାହାକୁ ରାଜା ଧୃତରାଷ୍ଟ୍ର କୁହାଯାଇଛି? ଦୁର୍ଯ୍ୟୋଧନକୁ। ଧୃତରାଷ୍ଟ୍ର ଜନ୍ମ ହେଇଛି, ଧୃତରାଷ୍ଟ୍ର ଅପତ୍ୟାର ସ୍ତ୍ରୀ ଧୃତରାଷ୍ଟ୍ରୀ, ଦଶରଥ ଅପତ୍ୟାର ସ୍ତ୍ରୀ ଦାଶରଥୀ। ତାହେଲେ ଧୃତରାଷ୍ଟ୍ର ହେଲା ଦୁର୍ଯ୍ୟୋଧନ। 9 ନମ୍ବର, ଓଡିଶାର କେଉଁ ଗଜପତିଙ୍କ ସମୟରେ ସାରଳା ଦାସ ମହାଭାରତ ରଚନା କରିଥିଲେ? ନା କପିଳେନ୍ଦ୍ର ଦେବଙ୍କ ସମୟରେ ମହାଭାରତ ରଚନା କରିଥିଲେ। 10 ନମ୍ବର, ସାରଳା ଦାସ କାବ୍ୟ ରଚନା କରିବା ପାଇଁ କାହାଠାରୁ ଶକ୍ତି ପାଇଥିଲେ? ସାରଳ ଚଣ୍ଡୀ ଠାରୁ ଶକ୍ତି ପାଇଥିଲେ ସାରଳା ଦାସ ହେଲା। 11 ନମ୍ବର, ସାରଳା ଦାସଙ୍କ ପିତୃଙ୍କ ନାମ କଣ ଥିଲା? ନା ସିଦ୍ଧେଶ୍ୱର ପରିଡା ଥିଲା। 12 ନମ୍ବର, କବିତାରେ ପବନ ସୁତ ବୋଲି କାହାକୁ କୁହାଯାଇଛି? ଭୀମସେନଙ୍କୁ କୁହାଯାଇଛି ପବନ ସୁତ ହେଲା। କବିତାରେ ନଳିନୀ ପତ୍ର କହିଲେ କେଉଁ ପତ୍ର ବୁଝାଏ? ନଳିନୀ ହେଲେ ପଦ୍ମପତ୍ର। କବିତାରେ ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି? ଭୀମଙ୍କୁ କୁହାଯାଇଛି ପାଣ୍ଡବ ସୁନ୍ଦର। ଭୀମ କାହିଁକି 15 ନମ୍ବର, ଭୀମ କାହିଁକି ମହାଦେବଙ୍କୁ ଧ୍ୟାନ କରିଥିଲେ? ସିଂହନାଦ ପାଇବା ପାଇଁ। କିଏ ଶିବ ପାର୍ବତୀଙ୍କର ଉପକାର କରିଥିଲେ? ଭୀମ କରିଥିଲେ ହେଲା। କୈଳାସ ପର୍ବତକୁ ଯୋଉ ଅଶ୍ଳେଷ ଦୈତ୍ୟ ଉପାଡିକି ନଉଥିଲା, ରକ୍ଷା କରିଥିଲେ ଭୀମ। 7 ନମ୍ବର, ସୂର୍ଯ୍ୟଙ୍କ ଠାରୁ ସିଂହନାଦର ଜ୍ୟୋତି କେତେ ଗୁଣ ଅଧିକ ଥିଲା? 100 ଗୁଣ। ସୂର୍ଯ୍ୟଙ୍କ ଠାରୁ ସିଂହନାଦ ଜ୍ୟୋତି କେତେ ଗୁଣ ଥିଲା? 100 ଗୁଣ ଅଧିକା ଥିଲା ହେଲା। ସିଂହନାଦ କେଉଁ ସିଂହରେ ନିର୍ମିତ ହେଇଥିଲା? ମହିଷ ସିଂହରେ। ଏଇଟା ଦେଖ, ପୁରା ତମର ଅବିକଳ ଏଇଥିରୁ ପଡେ, ଆଉ କିଛି ଇଏ ବଦଳିବନି। ମାନେ ଏଇ ବିଷୟରୁ ଯାହା ଆସିବ ଏଥିରେ ନିଶ୍ଚିତ ଥିବ, କହିଦେଲି ବାରମ୍ବାର
देखियो परीक्षा दी सारा पर कहबो मेसेज कर 19 नंबर भीम काहाकु सिंहनाद सहदेव गोविंद को कहते ईश्वर वा शिव को सिंहनाद मागे कहते केउ मार्ग दे सिंहनाद व्यास सरोवर निकट पहुंचला अंतरिक्ष मार्ग आकाश मार्ग जाई पहुंचला 21 विश्वनाथ बोली काहा कहै विश्वनाथ शिव को कहै हला 22 नंबर संचा छाड़ी करी जे बुलई मंदर मान गोविंद निद्रा हंजी उठी बसिला धातिकार बोले शीघ्र एटा लागि हला तापरे 23 नंबर षोलधर बोली काहा कहै षोलधर बोली शिव को कहै षोलधर हेले शिव देव पशुपति किए से शिव भीम 25 नंबर भीम सिंहनाद मागुछ बोली ईश्वर काहा कहले पार्वती कहले ईश्वर बोले शिव काहा पार्वती कहले भीम सिंहनाद मागुछ बोले हला 26 भीमसेन आमर उपकारी अटत बोली किए कहछन्ती पार्वती कहछन्ती आमर उपकारी बोली भीम बोली कहछन्ती त्रिपुरारी किए से ना त्रिपुरा होछन्ती शिव बा महादेव 28 नंबर पार्वती बोले भीमसेन आंब उपकारी उपकारी बोले उपकारी 29 नंबर भीम का वीरतर मुग्ध होई किए तांको वर जाचितले किए देले शिव जाइतले महादेव हला 29 रहले ए महादेव जाइतले दुर्योधन 30 नंबर दुर्योधन आत्मरक्षार मते केउठार आत्मवन करथले व्यास सरोवर जाइगिरी 30 हला तारे 31 व्यास सरोवर मध्य शिव काहेकि प्रवेश करथले शिव काहे व्यास सरोवर प्रवेश करथले जे दक्ष यज्ञ पर निजको शीतल करिया पे तापरे 32 अमर मंडल काहा कहा जाय देवलोक को 32 ला ऑप्शन सी हला देवलोक दुर्योधन पदपातर केउ फल फुटथला कहछि स्वर्ण पद्म दुर्योधन चालिले पद्म फुटुथला स्वर्ण पद्म भीम का सिंहनाद रे पृथ्वी किपरि थर लागिला पृथ्वी केम थरियाको लागिला पिले ना पद्म पत्र जल परि थरियाको लागिला ऑप्शन बी हला व्यासर मध्य बलपुर बसिले कौन हुए प्रवेश जे पशिव से ध्वंस हो ये शिव को अभिशाप एक योजन कहले केते एक योजन कहले पिले 8 माइल बा 4 कोश हला 8 माइल बा 4 कोश 37 विश्वनाथ को सिंहनाद पे किए भीम को निर्देश देइथले भीम किए निर्देश देइथले भीम कहिथले मागे किए कहिथले निर्देश देइथले ना गोविंद ले श्री कृष्ण हला 38 नंबर भीम को ध्यान रे कहार आसन कम उठिला भीम को ध्यान करे शिवंकर आसन थर उठिला 38 हला 39 भीम को सिंहनाद पे भगवान ईश्वर कहार परामर्श डले पार्वती परामर्श डलिथले हला 40 नंबर विपद समय शिव को कैलाश पर्वत किए उद्धार करते भीम उद्धार करते 40 नंबर सी है 41 नंबर ईश्वर भीम सिंहनाद मागत बोली जगन्नाथ किए निवेदन करते किए सहदेव निवेदन करते है ईश्वर भीम सिंहनाद बोली जगन्नाथ किए निवेदन करते सहदेव 42 केते थर शब्द सृष्टि करने शिव सिंहनाद को आदेश देते केथर करते ना 3 थर है केते 3 थर सिंहनाद शब्द शुणी कहा निद्रा भग्न है सिंहनाद शब्द युधिष्ठिर दुर्योधन मान गोविंद हेले दुर्योधन को निद्रा भंग है 44 भीमर भयंकर शब्द किए लक्ष्मण को त्याग कर गरजु उठिले दुर्योधन भीमंकर रड़ी देले किए बाहर लक्ष्मण कोल दुर्योधन बाहर दुर्योधन बाहर क्लियर है 45 किए दुर्योधन उत्तेजित होगा समय भिड़ी धरते किए धरते महालक्ष्मी भिड़ी धरते महालक्ष्मी भिड़ी धरते जा नहीं बोली कहते मन है 45 है किए मानगोविंद को भर्सना शुणा अपेक्षा करते लक्ष्मी 46 ये है 47 महालक्ष्मी दुर्योधन को त्याग कर चल जाए दुर्योधन किपरि कम उठिले दुर्योधन किपरि कम उठिले पिले ना कदली पत्र परि दुर्योधन थरी उठिले है कदली पत्र परि क्लियर तापरे 48
ଦେଖ 48 ନମ୍ବର ଦେଖ, ଭୀମର ଦ୍ୱିତୀୟ ସିଂହନାଦରେ କେତେ ଯୋଜନ ଦୂର ଆକାଶରେ ଥାଇ ଭୀମ କମ୍ପି ଉଠିଲା? 6 ଲକ୍ଷ, 6.5 ଲକ୍ଷ, 6 ଲକ୍ଷ, ଅପସନ ବି। 48 ଅପସନ ବି। 49, ଦୁର୍ଯ୍ୟୋଧନ ଭୀମର କେଥର ରଡି ସହିବାକୁ ଲକ୍ଷ୍ମୀ ଆଗରେ ପ୍ରତିଜ୍ଞା କରିଥିଲା? 7 ଥର ରଡି ଶୁଣିବାକୁ ପ୍ରତିଜ୍ଞା କରିଥିଲା, ମୁଁ 7 ଥର ରଡି ସମ୍ଭାଳିବି ବୋଲି। ହେଲା। 50, କାହାକୁ ଦୁର୍ଯ୍ୟୋଧନ ପଳାଯା ବୋଲି କହିଥିଲେ? ଲକ୍ଷ୍ମୀ। ଲକ୍ଷ୍ମୀ କହିଥିଲେ ପଳାଯା ତୁ ଏଠୁ, କହିଥିଲେ ଲକ୍ଷ୍ମୀ କହିଥିଲେ। ହେଲା। 50 ନମ୍ବର ହେଲା ବି। 51 ନମ୍ବର, ନିମ୍ନ କେଉଁ କାରଣ ଯୋଗୁଁ ମହାଦେବଙ୍କ ଆସନ କମ୍ପି ଉଠିଲା? କୋଉ କାରଣ ଯୋଗୁଁ କମ୍ପି ଉଠିଲା? ଭୀମ ଧ୍ୟାନ କରିବାରୁ କମ୍ପି ଉଠିଲା ମହାଦେବ। 52, ଶିବ ଭୀମଙ୍କୁ ସିଂହନାଦ ଦେବେ କି ନାହିଁ ବୋଲି କାହାକୁ ପଚାରିଲେ? ପାର୍ବତୀଙ୍କୁ ପଚାରିଲେ। 52 ଅପସନ ଏ। ହେଲା। 53 ଦେଖ, ମହାଦେବ ସିଂହନାଦ କେଉଁଠାରୁ ବାହାର କଲେ? ଚିରକୁଟି ମୁଣିରୁ, ଚିରକୁଟିରୁ ବା ମୁଣିରୁ। 53 ହେଲା ବି। 54 ଦେଖ, ସିଂହନାଦ କେଉଁ ପଥରେ ଆଗମନ କଲା? ଆକାଶ ପଥରେ। 54 ଏ। 55, କେଉଁ ବାରଡିରେ ବାର୍ଷିକର ଫଣା ଥରିଲା? ଦ୍ୱିତୀୟ ବାରଡିରେ ପିଲେ। ହେଲା। 55 ହେଲା ଅପସନ ଏ, ଦ୍ୱିତୀୟ ବାରଡିରେ ବାର୍ଷିକର ଫଣା ଥରି ଉଠିଲା। ଆଉ ପ୍ରଥମ ରଡିରେ ତାର ନିଦ୍ରା ଭାଙ୍ଗିଲା। ହେଲା। ଦୁର୍ଯ୍ୟୋଧନ ନିଦ୍ରା ଭାଙ୍ଗିଥିଲା ପ୍ରଥମ ରଡିରେ, ମନେ ରଖିଥବ। 56, ଦୁର୍ଯ୍ୟୋଧନ ନିଜ ହାତକୁ କେଉଁଥିରେ ପିଟିଲା? ନିଜ ହାତକୁ ନେଇ ନିଜ ଛାତିରେ ପିଟିଲା। 56 ହେଲା ଅପସନ ବି। ଦୁର୍ଯ୍ୟୋଧନ କେଥର ସିଂହନାଦ ରଡି ସହିବାକୁ ପ୍ରତିଜ୍ଞା କରିଥିଲା? କେଥର ସହିବାକୁ ପ୍ରତିଜ୍ଞା କରିଥିଲା? 7 ଥର। ହେଲା। 57 ହେଲା ଡି। କ୍ଲିୟର। 7 ଥର ସହିବାକୁ ପ୍ରତିଜ୍ଞା କରିଥିଲା। 58, ମହାଦେବ ଭୀମକୁ ସିଂହନାଦ ମାଗତୁ ବୋଲି କିଏ କହିଲେ? କିଏ କହିଥିଲେ? ସହଦେବ କହିଥିଲେ। ହେଲା। ସହଦେବ କହିଥିଲେ। ତାପରେ ଆଇଲା 59 ନମ୍ବର, ଭୀମ କେଥର ଶବ୍ଦ ସହିବାକୁ ମହାଦେବ ସିଂହନାଦକୁ କହିଥିଲେ? କେତେ କହିଥିଲେ? ନା 3 ଥର କହିଥିଲେ। ଭୀମ କେଥର? 3 ଥର ଶବ୍ଦ ସହିବାକୁ ମହାଦେବ ସିଂହନାଦକୁ କହିଥିଲେ। 60, ସିଂହନାଦ କେଉଁଠି ପହଞ୍ଚିଲା? ସିଂହନାଦ ଯାଇ ପହଞ୍ଚିଲା ବ୍ୟାସ ସରୋବରରେ ପହଞ୍ଚିଲା। ସିଂହନାଦ ଏଇଠି ପହଞ୍ଚିଲା ବ୍ୟାସ ସରୋବରରେ। କେଉଁ ଥର ସିଂହନାଦ ରଡିରେ ମାନଗୋବିନ୍ଦ ନିଦ୍ରା ଭଙ୍ଗା ହେଲା? ମାନଗୋବିନ୍ଦ ପ୍ରଥମ ଥରରେ ନିଦ୍ରା ହେଇଠି ପଇଲା, ପ୍ରଥମ ଥରରେ ନିଦ୍ରା ଭଙ୍ଗା ହେଇଥିଲା। 61 ହେଲା। 62, କିଏ ଦୁର୍ଯ୍ୟୋଧନ ବାଟ ଓଗାଳିଲେ? ଦୁର୍ଯ୍ୟୋଧନ ବାଟ ଓଗାଳିଥିଲେ ମହାଲକ୍ଷ୍ମୀ ଯା ନେବିଲେ ବାଟ ଓଗାଳି ଧରିଥିଲେ। 62 ହେଲା। 63 ହଉଛି, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନ କେଉଁଠାରେ ଅବସ୍ଥାନ କରିଥିଲେ? କାନ୍ଧରେ। ଦୁର୍ଯ୍ୟୋଧନ କାନ୍ଧରେ ମହାଲକ୍ଷ୍ମୀ ଅବସ୍ଥାନ କରିଥିଲେ। ହେଲେ ଏଇ ଯୋଉ 64 ନମ୍ବରଟା ଟିକେ ଦେଖ, ମହାଲକ୍ଷ୍ମୀ କେଉଁ ପତ୍ର ପରି କମ୍ପିଲେ? ଇଏ ଦେଇ ଶାଳ ପତ୍ରରେ, କଖାରୁ ପତ୍ରରେ, କଦଳୀ ପତ୍ରରେ। ଏଇ ଯୋଉ ପ୍ରଶ୍ନଟା ଟିକେ ଅଛି, କଣ କହିଲ? ମହାଲକ୍ଷ୍ମୀ କମ୍ପିଲେ କଣ? ସିଏ ଇଏ କମ୍ପିଲା ନା ଆଉ କିଏ କମ୍ପିଲା? ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ କମ୍ପିଲା ନା ଆଉ। ହେଲା। ଆମର ଲେଖା ହେଇଛି, କଣ ଲେଖା ହେଇଛି? ଲେଖା ହେଇଛି ଲଛି ବୋଲେ ଆବର ରଡିଏ ଯେବେ ସହିବୁ ପାମର, ଏ ରଡି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ତାହେଲେ କଦଳୀ ପତ୍ର ପ୍ରାୟ କମ୍ପିଲା କିଏ? ସେ ନା ଦୁର୍ଯ୍ୟୋଧନ କମ୍ପିଲା ନା ଆଉ। ତାହେଲେ ମହାଲକ୍ଷ୍ମୀ କମ୍ପିଲେ? ଏ ପ୍ରଶ୍ନଟା ଟିକେ ସନ୍ଦେହ, ଏଥିରେ ଉତ୍ତର ହବନି। ମହାଲକ୍ଷ୍ମୀ କଦଳୀ ପତ୍ର ପରି ଥରିଲେ କିଏ? ସେ ନା ଦୁର୍ଯ୍ୟୋଧନ ଥରିଲେ। ହେଲା। ମହାଲକ୍ଷ୍ମୀ କେଉଁ ପତ୍ର ପରି କମ୍ପିଲେ? କଣ ଏଇଟା ହବନି, ଏଇଟା ବୁଝିଲ ଏ କୋଶ୍ଚିନ୍ଟା। ହେଲା। ତାପରେ 65, କେଉଁ ଦେବଙ୍କୁ ଆଧାର କରି ଶାଳ ଦାସ କାବ୍ୟ ରଚନା ପାଇଁ ଅପୂର୍ବ ସୁଧାରିତ? ସାରଳ ଚଣ୍ଡୀକୁ। ଭୀମଙ୍କ ସିଂହନାଦ କବିତାରେ ମହାମୁନି ବୋଲି କାହାକୁ କହିଛି? ମହାମୁନି ଦୁର୍ଯ୍ୟୋଧନକୁ। ମହାମୁନି ହେଲେ ଦୁର୍ଯ୍ୟୋଧନ, ମହାମାନି। 67, ଆତ୍ମରକ୍ଷା ପାଇଁ ବ୍ୟାସରୁ ଆତ୍ମନ କରିବାକୁ ଦୁର୍ଯ୍ୟୋଧନ କିଏ ଉପଦେଶ ଦେଇଥିଲେ? ଦୁର୍ବାସା ଉପଦେଶ ଦେଇଥିଲେ। ବ୍ୟାସରୋବରରେ ଶରଣ ନେଇଥିବା ବ୍ୟକ୍ତି ମାରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତି ଧ୍ୱଂସ ହୋଇଯିବ ବୋଲି କିଏ ଅଭିଶାପ ଦେଇଥିଲେ? ଶିବ ଅଭିଶାପ ଦେଇଥିଲେ। ଯିଏ ପଶିବ ସିଏ ଧ୍ୱଂସ ପାଇଯିବ ସେଠି। ଦୁର୍ଯ୍ୟୋଧନ ବ୍ୟାସରେ ଲୁଚିଥିବା ସମ୍ବନ୍ଧ ଭୀମ କିଏ ଦେଇଥିଲେ? ସହଦେବ ଯାଇ ଦେଇଥିଲେ। 69 ହେଲା ସି। ହେଲା। 69 ସି। କ୍ଲିୟର। ତାହେଲେ 70, ଦୁର୍ଯ୍ୟୋଧନ କାହା କୋଳରେ ଆଶ୍ରୟ ନେଇଥିଲେ? ଲକ୍ଷ୍ମୀ କୋଳରେ ଆଶ୍ରୟ ନେଇଥିଲେ। ଲକ୍ଷ୍ମୀ କୋଳରେ ମହାଲକ୍ଷ୍ମୀ। 71, କାହାର ବାରଣ ନ ମାନି ଦୁର୍ଯ୍ୟୋଧନ ଯୁଦ୍ଧ ଡାକରା ଦେଇ ବ୍ୟାସରୁ ବାହାରି ଆସିଲା? ଲକ୍ଷ୍ମୀଙ୍କର ଡାକ ମାନିଲାନି ଲକ୍ଷ୍ମୀ କଥାକୁ। ହେଲା। 71 ବି। କ୍ଲିୟର। 72, ସିଂହନାଦ ଭିଡି ଧରି କିଏ ବଜାଇଲେ? ସିଂହନାଦ ବଜେଇଲେ ଭୀମସେନ ବଜେଇଲେ ଆଉ। 72 ହେଲା ଏ।
ଦୁର୍ଯ୍ୟୋଧନକୁ କିଏ ଭିଡି ଧରିଲେ? ଦୁର୍ଯ୍ୟୋଧନକୁ ଭିଡି ଧରିଥିଲେ ଲକ୍ଷ୍ମୀ ଭିଡି ଧରିଲେ 73 ସିଏ। 74 ଲକ୍ଷ୍ମୀ ହାତକୁ କିଏ ଠେଲିଦେଲା? ଲକ୍ଷ୍ମୀ ହାତକୁ ଦୁର୍ଯ୍ୟୋଧନ ଠେଲିଦେଲା। ହେଲା, ଏ ଦେଖିଦବ କେ 5, 7, 10 ମିନିଟ୍ ଦେଖିଦେଲେ ତମର ମନ କ୍ଲିୟର ହେଇଯିବ, ମନେ ପଡିଯିବ ସବୁ ଜିନିଷ। 75 ଦୁର୍ଯ୍ୟୋଧନ କାହାକୁ ଭର୍ସନା କଲେ? ଦୁର୍ଯ୍ୟୋଧନ ଭର୍ସନା କଲେ ଲକ୍ଷ୍ମୀ କି। 75 ଅପସନ ବି। ହେଲା, ତାପରେ ମହାମାୟା ଲକ୍ଷ୍ମୀ ଦୁର୍ଯ୍ୟୋଧନ କେଉଁଥିପାଇଁ ବାରଣ କରିଥିଲେ? ସରୋବର ବାହାରକୁ ଯିବନି, ଏଇ ବ୍ୟାସସରୋବର ବାହାରକୁ ନ ଯିବା ପାଇଁ ମନା କରିଥିଲେ। ହେଲା, 76 ହେଲା ଅପସନ ବି। 77 କେଉଁ ଉପାୟରେ ଦୁର୍ଯ୍ୟୋଧନ ବ୍ୟାସସରୋବରରେ ବାହାରିବ ବୋଲି ସହଦେବ କହିଲେ? ସହଦେବ କହିଲେ ଯଦି ସିଂହନାଦ ବଜେଇବ ତାହେଲେ ବାହାରି ଯିବ ଦୁର୍ଯ୍ୟୋଧନ। ହେଲା, 77 ହେଲା ଏ। 78 ଦୁର୍ଯ୍ୟୋଧନ ଯୁଧୁଣ୍ଡି ଡାକରା ଦେଇ ସମ୍ମୁଖ ଯୁଦ୍ଧରେ ଅବତୀର୍ଣ୍ଣ ହେବା ପାଇଁ ତାଙ୍କର କେଉଁ ଚରିତ୍ର ପ୍ରକୃତ ହଉଛି? କ୍ଷତ୍ରିୟ ଉଚିତ ଦାମ୍ଭିକତା, ମାନେ କ୍ଷତ୍ରିୟ ଧର୍ମ। ବୀର ଡାକିଲେ, ଶତ୍ରୁପକ୍ଷ ଡାକିଲେ ବାହାରି ଆସିବ, ଲୁଚି ରହିବନି, କ୍ଷତ୍ରିୟ ଉଚିତ ଦାମ୍ଭିକତା। ହେଲା, ତାପରେ 79 ବକ୍ଷସ୍ଥଳେ ମାରି ଗର୍ଜନ ବେଗେ ଉଠି କଣ? ବାହାସ୍ଫୋଟ। ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜନ ବେଗେ ଉଠି। ହେଲା, 79 ତାପରେ ଦେଖ 80 କିଏ ଡ୍ୟାସ ରାଜା କମଳା ଭୁଜଦଣ୍ଡ ଦେଲା ବୋଲି? କିଏ ସେ? ମାନଗୋବିନ୍ଦ ରାଜା। ମାନଗୋବିନ୍ଦ ପେଲି ଦେଲା। କମଳା ବୋଲି ଲକ୍ଷ୍ମୀ ଭୁଜଦଣ୍ଡ ପେଲି ଦେଲା। ଘନ ଘନ ଆସନ କମ୍ପଇ ସଦାନନ୍ଦ। ସଦାନନ୍ଦ ହେଲେ କିଏ ସେ? ସଦାନନ୍ଦ ହେଲେ ଶିବ। ହେଲା, 81 ହେଲା ସିଏ। 82 ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ କଣ? ପବନର ସୁତ ବୋଲେ ଭୀମ ମାଗନ୍ତୁ, ପବନ ସୁତ। 83 ଆସନ କମ୍ପିଲା ଯେ ଦେବ କାହାର? ଶୂଳଧରଙ୍କର ଆସନ କମ୍ପିଲା। ଶୂଳଧର ବୋଲେ ଶିବଙ୍କର ଆସନ କମ୍ପିଲା। 82 ସିଂହନାଦ ଡ୍ୟାସ ବଦନନ ପ୍ରସନ୍ନ ବଦନନ। ହେଲା, 84 ହେଲା। ଏଥିରେ ଆଉ ଗୋଟେ ଜିନିଷ ତମକୁ କହିଲି, ଟିକେ ମନେ ରଖିଥା। କଣ ନା ଦୁର୍ଯ୍ୟୋଧନ ପର୍ଣ୍ଣଙ୍ଗ ନାରାୟଣ ହେଇଥିବାରୁ ଲକ୍ଷ୍ମୀ ତାଙ୍କ କାନ୍ଧରେ ରହିଥିଲେ। ମନେ ରଖିଥା ଗୋଟେ, ଦୁର୍ଯ୍ୟୋଧନ ପର୍ଣ୍ଣଙ୍ଗ ନାରାୟଣ ହେଇଥିବାରୁ ଲକ୍ଷ୍ମୀ ତାଙ୍କ କାନ୍ଧରେ ରହିଥିଲେ। ପର୍ଣ୍ଣଙ୍ଗ ନାରାୟଣ। ହେଲା, ଏଇ ଦେଖିଦବ। ଏ ସବୁ ବିଷୟରେ କେତେ ମୁଁ ସବୁ 2-3ଟା ଲେଖା ଦିନକୁ ଛାଡିଦେବି। କେତେ 10 ମିନିଟ୍ ଦେଖିଦେଲେ କ୍ଲିୟର ହେଇଯିବ। ତାପରେ ତମର ଯୋଉ ଇଏ ରାଘବ ଲଙ୍କା ଯାତ୍ରା ଅନୁକୂଳ, ଚିଲିକା ସାଇନ୍ସ ସବୁ ଦିନେ ଛାଡିଦେବି ତାକୁ। ପ୍ରୋଜ ସବୁ ଛାଡିଦେବି, ପ୍ରୋଜ ଗଦ୍ୟ ଏବଂ ଗଳ୍ପ ଏକାଙ୍କିକା ଛାଡିଦେବି। ତାପରେ ଗ୍ରାମାର ଛାଡିଦେବି। ଇଏ 2-4 ଦିନ ଭିତରେ ଦିନକୁ 2-3ଟା ଲେଖା ଭିଡିଓ କରିକି 10 ମିନିଟ୍ ଲେଖା କରି ଛାଡିଦେଲେ 2-3-4 ଦିନ ଭିତରେ ସରିଯିବ। ଏଇ 4-5 ତାରିଖ ଭିତରେ କମ୍ପ୍ଲିଟ୍ ହେଇଯିବ। ପରୀକ୍ଷା ଖାଲି ଦେଖିବ, ଏଇଥିରୁ ପ୍ରାୟ ସବୁ ଆସିଥିବ। କାରଣ ବିଷୟ 80-85ଟା ଲେଖା କୋଶ୍ଚିନ୍ ଲାଗୁଛି ବିଷୟ ଭିତରେ, ତାହେଲେ ନିଶ୍ଚିତ ସବୁ ପାଇଯିବ। ହେଲା, ଆଉ କିଛି ଅସୁବିଧା ନାହିଁ। ହେଲା, ରାଇଟ୍, ଥ୍ୟାଙ୍କ ୟୁ।